ଏବେ ନମି ଅଣ୍ଡା ଭାଜୁଛନ୍ତି ତାପରେ ମସଲା କରିବେ। ଏବେ ମସଲା ହେଲା ପରେ ଅଣ୍ଡାକୁ ବାହାରକୁ କାଢ଼ିକି ରଖିଦେଇଛନ୍ତି। ବିଲାତି କଟା ହେଇଛି। ଏବେ ମସଲା କଷା ଚାଲିଛି। ତାପରେ ଅଦା ରସୁଣ ପଡ଼ିଲା। ତାପରେ ବିଲାତି ପଡ଼ିଲା। ତାପରେ ମସଲା କଷା ହେଇଗଲା। ଏବେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିଯାଇଛି। ସ୍ପେଶାଲ ଡିଶ୍ ଆଜି ଅଣ୍ଡା ଝୋଳ। ଏବେ ପାଣି ଢାଳିଦେଲେ। ଏବେ ଅଣ୍ଡା ଆଉ ଆଳୁ ଫୁଟିଗଲାଣି। ଏବେ ବନେଇକି